ସମଦୂରତା ନୁହେଁ ବରଂ ରାଜ୍ୟର ବିକାଶ ପାଇଁ ଏକାଠି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖିବାକୁ ମିଳୁଛି ସୁସମ୍ପର୍କ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଉଭୟ ବିଜେଡି ଏବଂ ବିଜେପି ବିଭିନ୍ନ ପ୍ରସଙ୍ଗରେ ଏକାଠି ହେଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ଦରକାର ପଡ଼ିପାରେ, ତେଣୁ ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜେପି କାମ ଆରମ୍ଭ କରିଥିବା କହିଛନ୍ତି ରାଜନୀତି ସମୀକ୍ଷକ। ରାଜ୍ୟରେ ଫୋନି ବିପତ୍ତି ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ଏବଂ ସହାୟତା ଯୋଗାଇଦେଲେ। ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ରାଜ୍ୟର ବିଭିନ୍ନ ସମସ୍ୟା ନେଇ ମୋଦିଙ୍କ ସହ ଆଲୋଚନା କଲେ। ଠିକ୍ ସେହିଭଳି କିଛିଦିନ ପୂର୍ବରୁ ଦିଲ୍ଲୀ ବିମାନବନ୍ଦରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟଘାଟ ହୋଇଥିଲା। ଶୁକ୍ରବାରର ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ଏହା ସୌଜନ୍ୟମୂଳକ ସାକ୍ଷାତ ହେଉ ଅବା ପ୍ରସଙ୍ଗଭିତ୍ତିକ ଆଲୋଚନା, କେନ୍ଦ୍ର ରାଜ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି ହେଲେ ରାଜ୍ୟର ବିକାଶ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ସାକ୍ଷାତ ଆଲୋଚନାକୁ ସ୍ୱାଗତ କରିଛନ୍ତି ବିଜେପି ନେତା ଦାମୋଦର ରାଉତ। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା ହେଲା, ଆଲୋଚନାରେ ଆନ୍ତରିକତା ଥିଲେ ରାଜ୍ୟର ବିକାଶ ହେବ। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ବଜାୟ ରହିବା କଥା ତାକୁ ହିଁ କରାଯାଇଛି। ଏ ସାକ୍ଷାତକୁ ମୁଁ ସ୍ୱାଗତ କରୁଛି, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ହୃଦୟ ଖୋଲା କଥା ହେଇଥାଏ ଯେ କେନ୍ଦ୍ରକୁ ଗଠନମୂଳକ ସହଯୋଗ କରିବେ, ତାହେଲେ ମୁଁ ବିଶ୍ୱାସ କରୁଛି ଧର୍ମେନ୍ଦ୍ର ପ୍ରଧାନ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିପାରିବେ। ଷ୍ଟିଲ୍ର ଆନ୍ସିଲାଇଜେସନ୍ ହେବ, ପେଟ୍ରୋକେମିକାଲ ପ୍ରଡ଼କ୍ଟର ଆନ୍ସିଲାଇଜେସନ୍ ହେବ, ଏହା ଗୋଟେ ଶୁଭ ସଙ୍କେତ ଓଡ଼ିଶା ପାଇଁ। ଯଦି ପ୍ରକୃତରେ ଏହା ହୁଏ ତାହେଲେ ଓଡ଼ିଶାର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ବେକାରୀ ସମସ୍ୟା କେତେକାଂଶରେ ଲାଘବ ହେବ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ଯେଉଁ ସମ୍ପର୍କ ରଖିବା କଥା ସେହି ସମ୍ପର୍କକୁ ବଜାୟ ରଖିଛନ୍ତି ସମ୍ବିଧାନ। ସଂଖ୍ୟା ଦୃଷ୍ଟିରୁ ସବୁ କଥା ଚାଲେ ନାହିଁ, ସମ୍ବିଧାନ ଗୋଟାଏ ରହିଛି ଯାହାକୁ ସମସ୍ତ ରାଜନୈତିକ ଦଳ ଏବଂ ନାଗରିକମାନେ ସେଥିପ୍ରତି ଅନୁରକ୍ତ ଥାନ୍ତି ଏବଂ ସେହି ଅନୁସାରେ ସରକାର ବିଧିବିଧାନ ଅନୁସାରେ ଚାଲନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଭିନ୍ନ ପ୍ରସଙ୍ଗରେ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ କେନ୍ଦ୍ରକୁ ଦରକାର ପଡ଼ିପାରେ, ତେଣୁ ଉତ୍ତମ ସମ୍ପର୍କ ବଜାୟ ରଖିବା ପାଇଁ ପ୍ରୟାସ କରୁଛି କେନ୍ଦ୍ର। ହେଲେ ଯେଉଁ ସ୍ଥାନରେ ରାଜ୍ୟର ସ୍ୱାର୍ଥ ହାନି ହେବ ସେଠାରେ ନବୀନ ସରକାର କେନ୍ଦ୍ରକୁ ବିରୋଧ କରିବେ ବୋଲି କହିଛନ୍ତି ସମୀକ୍ଷକ। କେନ୍ଦ୍ରରେ ଯେଉଁମାନେ ଯେ ସରକାର ଅଛନ୍ତି ମୋଦି ସରକାର, ସେମାନେ ତାଙ୍କର ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ବିରୋଧୀ ଦଳର କିଭଳି ସମର୍ଥନ ମିଳିବ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ପାସ୍ କରିବା ଦିଗରେ, ତ ସେମାନେ ତାର ଷ୍ଟ୍ରାଟାଜି କରିବେ। ନିର୍ବାଚନ ପରେ ଟିକେ ଥମିଛି ରାଜନୈତିକ ବୟାନବାଜି ଓ ଆରୋପ ପ୍ରତ୍ୟାରୋପ। ସଂଘୀୟ ବ୍ୟବସ୍ଥାରେ ଟଣାଓଟରା ନୁହେଁ ବରଂ ସହଯୋଗରେ ବିକାଶ କରିବାକୁ ଉଭୟ ସରକାରଙ୍କର ଆଭିମୁଖ୍ୟ ରହିଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ରଶ୍ମିରଞ୍ଜନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀରେ ବିଜେ କରି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ମନ୍ଦିରରେ ଦଇତା ପ୍ରବେଶ କରିଥିବା ବେଳେ ଆଜି ଶ୍ରୀଜୀଉଙ୍କୁ ସେନାପଟା ଲାଗି କରାଯିବ। ଶ୍ରୀଜୀଉଙ୍କ ଗୁପ୍ତ ନୀତି ପାଇଁ ସାଧାରଣ ଦର୍ଶନ ସକାଳେ  11:30 ଯାଏ ବନ୍ଦ ରହିବ। ଆସନ୍ତାକାଲି ସ୍ନାନ ବେଦୀକୁ ବିଜେ କରିବେ ଶ୍ରୀଜୀଉ। ସ୍ନାନ ବେଦୀରେ ତିନି ଠାକୁରଙ୍କୁ 108 ଗରା ଜଳରେ ସ୍ନାନ କରାଯିବ, ପରେ ଗଜାନନ ବେଶରେ ଦର୍ଶନ ଦେବେ ମହାବାହୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟବସ୍ଥା ହୋଇଛି।